ଯଜ୍ଞ ଯେଉଁ ପ୍ରତ୍ୟେକ ଦିନ ହେବ 10ଟାରୁ 4ଟା ପର୍ଯ୍ୟନ୍ତ, ସେ ଯଜ୍ଞସ୍ଥଳୀ କେଉଁଟା ଆଉ କେଉଁଠି କେଉଁ କାର୍ଯ୍ୟ ସମାପନ ହେବ, ତାକୁ ଟିକେ ଆମକୁ ଦେଖେଇ ଦେବେ କି ସାର୍? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର 28 ତାରିଖ ଦିନ ମାଘ ଶୁକ୍ଳ ଦଶମୀ, ସେଇଦିନ ଆମର ଆରମ୍ଭ ହେବ ଯଜ୍ଞର ପୂର୍ବ ପ୍ରସ୍ତୁତି ବା ଆଦ୍ୟ ପର୍ବ ଯଜ୍ଞ। ସେଇ ଜଗନ୍ନାଥ ପଞ୍ଚରାତ୍ରର ଆଦ୍ୟ ପର୍ବ। ସେଇଦିନ ପାରଳା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ହୋଇ ଧୂପ ଦୀପ ନୈବେଦ୍ୟ ଲାଗି ଆମେ ସବୁ ବାହାରିବୁ କଳସ ଯାତ୍ରାରେ। କଳସ ଯାତ୍ରାରେ ବାହାରି ସଦରାବନ୍ଧ ନିକଟରେ ଗଙ୍ଗା ଆବାହନ ହୋଇ କଳସ ସବୁ ଆମର ଗଙ୍ଗାଙ୍କୁ ଆବାହନ କରି ସେଠୁ ପାଣି ଆଣି ଆମର ଯଜ୍ଞ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହେବ। 29 ତାରିଖ ମାଘ ଶୁକ୍ଳ ଏକାଦଶୀ ଦିନ ଆମର ଯଜ୍ଞ, ଘୃତ ଯଜ୍ଞ ଆରମ୍ଭ ହେବ। ସକାଳୁ ବେଦ ପାଠ ମଧ୍ୟ ହେବ, ତାପରେ ଘୃତ ଯଜ୍ଞ ଆରମ୍ଭ ହେବ। ଆମର ପାରଳାଧୀଶା ଗଜପତି ରାଣୀମା ସେଇ ଯଜ୍ଞକୁ ପ୍ରଥମେ ଆରମ୍ଭ କରିବେ। ଆମର ଘୃତ ଯଜ୍ଞ ହେଲା ପରେ ରାତିକି ଆମର ଡକ୍ଟର ଆଶୁତୋଷ ମିଶ୍ର, ଆନନ୍ଦ ଶ୍ୟାମାନନ୍ଦ ଦାସୀ ମହାରାଜ ଆସି ଜଗନ୍ନାଥ କଥାମୃତ ଶୁଣିବେ। ଜଗନ୍ନାଥ ଦେବଦୁର୍ଲଭ 24 ବେଶ, ଯାହା ମଣିଷ ଏକାଥରେ ଦେଖିପାରିବ ନାହିଁ, ସେଇ ବେଶକୁ ଆମର ସମସ୍ତ ଭକ୍ତମାନଙ୍କ ନିବେଦନରେ ଆମେ ସବୁ ଭକ୍ତମାନେ ମିଶି ଜଗନ୍ନାଥଙ୍କର ଦେବଦୁର୍ଲଭ 24 ବେଶ ମଣିଷ ଏକାଥରେ ଦେଖିବ। ଜଗନ୍ନାଥଙ୍କର ଦେବଦୁର୍ଲଭ 24 ବେଶ ଏଇ ଅର୍ବାନ୍ ବ୍ୟାଙ୍କ ପଡ଼ିଆରେ ଆପଣ ସମସ୍ତେ ଆସି ଏଇ ଚର୍ମଚକ୍ଷୁରେ ଦେଖିପାରିବେ। ବହୁତ ସୌଭାଗ୍ୟର କଥା ପାରଳାବାସୀଙ୍କ ପାଇଁ। ସମସ୍ତଙ୍କ ଅପେକ୍ଷାରେ ଜଗନ୍ନାଥ ସେବା ଦଳ ରହିଛି। ହଁ ସାର୍, ଆପଣ କଣ୍ଟିନ୍ୟୁ କରନ୍ତୁ। ଆମର ଜଗନ୍ନାଥଙ୍କର ଦେବଦୁର୍ଲଭ 24 ବେଶ, ବିଭିନ୍ନ ପ୍ରକାର ବେଶ, ବଡ଼ ଚମତ୍କାର ଭାବରେ ଆମେ ତାକୁ ଦେଖିବା। ଭଗବାନଙ୍କୁ ବିଭିନ୍ନ ବେଶ ଦେଖି ଆମେ ଭାବ ବିହ୍ୱଳ ହେଇଯିବା, ସେ ଭାବରେ ଆମେ ବନ୍ଧା ହେଇଯିବା। ଇଏ ତ ଆମର ଭାବର ଶ୍ରୀକ୍ଷେତ୍ର। ଭକ୍ତଙ୍କ ଭାବରେ ମନ୍ଦିର ଗଢ଼ା ଚାଲିଛି। ଆମର ପାରଳା ଶ୍ରୀମନ୍ଦିରର କାମ ମଧ୍ୟ ଚାଲିଛି, ବହୁତ କ୍ଷିପ୍ର ଗତିରେ ନିର୍ମାଣ ଚାଲିଛି। ଭକ୍ତଙ୍କ ଦ୍ୱାରା ଏହି ମନ୍ଦିର କାମ ଚାଲିଛି। ଭଗବାନ ଚାହୁଁଛନ୍ତି ଭକ୍ତଙ୍କ ଦ୍ୱାରା ହିଁ ମନ୍ଦିରର ଗତି କ୍ଷିପ୍ର ବେଗରେ ହେଉ। ତେଣୁ ବୋଧେ କାଳିଆ ସାଆନ୍ତ ଏହି ଯଜ୍ଞର ଆୟୋଜନ ପାଇଁ ଆମ ଭକ୍ତମାନଙ୍କୁ ମନକୁ ଭରି ଦେଇଛନ୍ତି। ତେଣୁକରି ସମସ୍ତ ଭକ୍ତ ଏଥିରେ ଏକାକାର ହୋଇ ସମସ୍ତେ ନିଜର ନିଜର ସାମର୍ଥ୍ୟ ଅନୁସାରେ ଏହି ଯଜ୍ଞରେ ସହଭାଗିତା ହେଉଛନ୍ତି। ବହୁ ଭକ୍ତ ଏଥିରେ କିଛି ଚାଉଳ ଦେଲେଣି, ଘିଅ ଦେଲେଣି, ଅର୍ଥରାଶି ପ୍ରଦାନ କଲେଣି ଏବଂ କିଏ କହୁଛି ମୁଁ ମିଠା ଖେଚିଡ଼ି ଦେବି, କିଏ କହୁଛି ମୁଁ ହାଲୁଆ ବାଣ୍ଟିବି। ଏହି ପ୍ରକାରରେ ଆମର ଏଇ ଯଜ୍ଞର କାର୍ଯ୍ୟ ପାଇଁ ଆମେ ସବୁ ଭକ୍ତମାନେ ମିଶି ଆପ୍ରାଣ ଉଦ୍ୟମ କରି ଏହି ଯଜ୍ଞକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ପ୍ରୟାସ କରି ଚାଲିଛୁ। ଜଗନ୍ନାଥଙ୍କ ଇଚ୍ଛା କରି କରାଉଥାଉ ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ। ନାରାୟଣଙ୍କ କାର୍ଯ୍ୟ ନରମାନେ ଆୟୋଜନ କରୁଛନ୍ତି, ସେହା ମଧ୍ୟ ମୁଁ ଭାବିପାରୁନି। କାରଣ ହରିଙ୍କ କାର୍ଯ୍ୟ ବିଷ୍ଣୁର ତିଷ୍ଠତି ଉପାଚାରେ, ବିଷ୍ଣୁଙ୍କୁ ବିଭିନ୍ନ ପ୍ରକାର ଉପଚାର ଦରକାର। ବୋଧେ ସେଇଥିପାଇଁ ଭଗବାନ ବିଷ୍ଣୁ ଏଇସବୁ ଲୀଳା କରୁଛନ୍ତି। ଇଏ ମୋ ଯଜ୍ଞ ମଧ୍ୟ ଗୋଟେ ତାଙ୍କର ଏକ ଅନନ୍ୟ କାର୍ଯ୍ୟ। ପଞ୍ଚରାତ୍ରରେ ହରିଙ୍କ ମହାତ୍ମ୍ୟ ଶୁଣିବା, ଆମର ବ୍ୟାସଦେବଙ୍କ ରଚିତ ସ୍କନ୍ଦ ପୁରାଣର ବୈଷ୍ଣବ ଖଣ୍ଡର ଏଇ ମହାତ୍ମ୍ୟ ଆମର ଉତ୍କଳୀୟ ପରମ୍ପରାର ମହାନ ନିର୍ଦ୍ଦେଶନ। ଏହା ଆମର ଭଗବାନ ଜଗନ୍ନାଥଙ୍କର ପୁରା ବିସ୍ତୃତ ବିବରଣୀ ଏଥିରେ ଅଛି। ଆମେ 5 ରାତ୍ର ଭିତରେ ସଂକ୍ଷିପ୍ତ ସମୟ ହେଲେ ମଧ୍ୟ ପୁରାପୁରି ଆମେ ସେସବୁ ଜାଣିବା, 24 ବେଶ ଦେଖିବା, ଘୃତ ଯଜ୍ଞରେ ସମସ୍ତେ ଭାଗ ନେବା ଏବଂ ଆମର ବେଦ ପାଠରେ ସମସ୍ତେ ବେଦ ପାଠ ଶୁଣି କର୍ଣ୍ଣ ପବିତ୍ର କରିବା। ଏହି ପ୍ରକାର ଭାବରେ ପୁରା 5 ଦିନ ଷଡ଼ ଦିବସ ଜଗନ୍ନାଥ ଚେତନାରେ ଆମ ପାହାଡ଼ ସହର ପୁରା ଭରି ହେଇଯିବ, ସବୁଆଡ଼େ ଜଗନ୍ନାଥମୟ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।